ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏହି ଭିଡ଼ିଓରେ ଆଲୋଚନା କରିବା 20,000 ଯେଉଁ ଭେକେନ୍ସି ଆସିଅଛି ଜୁନିୟର ଟିଚର୍, ଏହା କେବେ ମଧ୍ୟରେ ଶେଷ ହେବାକୁ ଯାଉଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଦେଖନ୍ତି ପ୍ରୋସେସ୍ ଶେଷ ହେବ ନା ନାହିଁ ତାହାକୁ ନେଇ ଆଶାୟୀ ସନ୍ଦେହରେ ରହିଛନ୍ତି। କିନ୍ତୁ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ପାଇପାରିବେ କେବେ ସୁଦ୍ଧା ଏହି ପ୍ରୋସେସ୍ ଶେଷ ହେବାକୁ ଯାଉଛି। ତା ସହିତ ହାଇକୋର୍ଟର ଭର୍ଡ଼ିକ୍ଟ ମଧ୍ୟ କେବେ ଆସିବ, ସେ ରିଗାର୍ଡ଼ିଂ ମଧ୍ୟ କିଛି ଆଲୋଚନା କରିବା। ତା ସହିତ ଯେଉଁ ପ୍ରିଫରେନ୍ସ ଏବଂ ମେରିଟ୍କୁ ନେଇ କେସ୍ କରାଯାଉଛି ହାଇକୋର୍ଟରେ, ସେ ରିଗାର୍ଡ଼ିଂ ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ 29,726 ପଦବୀ କେଉଁ କେଉଁ ଡିପାର୍ଟମେଣ୍ଟରୁ ପୂରଣ ହେବାକୁ ଯାଉଛି ସମ୍ପୂର୍ଣ୍ଣ ଆସନ୍ତୁ ଡିଟେଲ୍ସ ଦେଖି ନେବା। ତା ପୂର୍ବରୁ ଚ୍ୟାନେଲରେ ନେଇ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାର ଭୁଲନ୍ତୁ ନାହିଁ। ଦେଖନ୍ତୁ ଆଜି ସମାଜ ପେପରର ଖବରକାଗଜ ଦେଖନ୍ତୁ, ଏହା ପ୍ରକାଶ ପାଇଅଛି, ମାନବ ସମ୍ବଳକୁ ସରକାରଙ୍କ ପ୍ରାଥମିକତା ଦିଆଯାଇଅଛି, ଆଚରଣ ବିଧି ଲାଗୁ ପୂର୍ବରୁ ପୂରଣ ହେବ 29,726 ପଦ। ଏହା ଦେଖନ୍ତୁ ଆଜିର ଖବରକାଗଜରେ ପ୍ରକାଶ କରାଯାଇଅଛି, ଯେଉଁ 29,726 ପଦବୀ ଦେଖନ୍ତୁ, 20,000 ଯେଉଁ ଭେକେନ୍ସି ଆସିଥିଲା ସେଥିରୁ ଦେଖନ୍ତୁ, ସେଥିରୁ 20,000 ତ ପୂରଣ ହେବନି, ପାଖାପାଖି 15,000 ପାଖାପାଖି ପୂରଣ ହେବାକୁ ଯାଉଅଛି। ତା ସହିତ ଅନ୍ୟ ବିଭାଗଗୁଡ଼ିକର ପଦବୀ ଏହି ଆଚରଣ ବିଧି ଲାଗୁ ପୂର୍ବରୁ ପୂରଣ ହେବାକୁ ଯାଉଅଛି। ଏ ବର୍ତ୍ତମାନ ହାଇକୋର୍ଟରେ କେସ୍ ରହିଅଛି, ଏହି କେସ୍ ସମ୍ପୂର୍ଣ୍ଣ ଫାଇନାଲ୍ ଜଜ୍ମେଣ୍ଟ ନ ଆସିବା ପର୍ଯ୍ୟନ୍ତ ଏ ପ୍ରୋସେସ୍ ଆଗକୁ ବଢ଼ିବ ନାହିଁ। ତାହେଲେ କେବେ ଆସିବ ଫାଇନାଲ୍ ଜଜ୍ମେଣ୍ଟ? 1 ମାସ ସମୟ ହେବାକୁ ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଦେଖନ୍ତୁ ହାଇକୋର୍ଟ ତରଫରୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଯେଉଁ ପ୍ରୋସେସ୍ ଶେଷ ହେବ ବୋଲି କୁହାଯାଉଛି, ଫାଇନାଲ୍ ଜଜ୍ମେଣ୍ଟ ନ ଆସିବା ପର୍ଯ୍ୟନ୍ତ ତାହା ମଧ୍ୟ ଆଶା କରାଯାଇପାରୁ ନାହିଁ। କିନ୍ତୁ ମନେ ରଖନ୍ତୁ, ବହୁତ ଜଲ୍ଦି ଭର୍ଡ଼ିକ୍ଟ ମଧ୍ୟ ଆସିବାକୁ ଯାଉଅଛି, ତା ସହିତ ଏ ପ୍ରୋସେସ୍ ମଧ୍ୟ ଅଳ୍ପ ଦିନ ମଧ୍ୟରେ ଶେଷ ହେବାକୁ ଯାଉଅଛି। ଆଚରଣ ବିଧି ଲାଗୁ ପୂର୍ବରୁ ନିହାତି ଭାବରେ 20,000 ଭେକେନ୍ସି ଆପଣଙ୍କର ପୂରଣ ଦେଖିବାକୁ ପାଇବେ, ଫାଇନାଲ୍ ଜଏନିଂ ପ୍ରୋସେସ୍ ଶେଷ ହେବାକୁ ଯାଉଅଛି। କିନ୍ତୁ ଏ ବର୍ତ୍ତମାନ ଦେଖନ୍ତୁ ହାଇକୋର୍ଟରେ କେସ୍ ରହିଅଛି ଆପଣଙ୍କର ପ୍ରିଫରେନ୍ସ ଏବଂ ମେରିଟ୍କୁ ନେଇ। ଆପଣ ଦେଖିଥିବେ ରିଜୋଲ୍ୟୁସନ୍ରେ ସ୍ପଷ୍ଟ ଭାବରେ ମେନ୍ସନ୍ କରାଯାଉଛି ମେରିଟ୍ରେକୁ ହିଁ ଫ୍ଲୋ କରାଯିବ, ସେ ଅନୁସାରେ ହିଁ ସରକାର ମଧ୍ୟ ଓସେପା ମଧ୍ୟ ତାକୁ ଫ୍ଲୋ କରି ଆପଣଙ୍କ ମେରିଟ୍ ଲିଷ୍ଟ କରାଯାଇଅଛି। କିନ୍ତୁ ଯେଉଁ 20,000 ଫିଲ୍ଅପ୍ କରିବା ପାଇଁ ନୋଟିଫିକେସନ୍ ଆସିଥିଲା ତାହା ଦେଖନ୍ତୁ ପୂରଣ କରାଯାଇ ନାହିଁ ସତ, କିନ୍ତୁ ଯେଉଁ ରିଜୋଲ୍ୟୁସନ୍ରେ ଯାହା ରହିଛି ତାହାକୁ ହିଁ ଫଲୋ କରାଯାଉଛି। କିନ୍ତୁ କେସ୍ କରାଯାଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଏବଂ ଷ୍ଟେଟ୍ ସିଲେକ୍ସନ୍କୁ ନେଇ, ମୁଁ ରଖନ୍ତୁ ଏହା କୌଣସି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଏବଂ ଷ୍ଟେଟ୍ ସିଲେକ୍ସନ୍କୁ ନେଇ ଦେଖନ୍ତୁ ଏହି ନିଯୁକ୍ତି ଆସିନଥିଲା, ଏହା ପ୍ରିଫରେନ୍ସ ଏବଂ ମେରିଟ୍କୁ ନେଇ ହିଁ ଆସିଥିଲା। ପ୍ରଥମେ ମେରିଟ୍ କରାଯିବ, ତାପରେ ପ୍ରିଫରେନ୍ସକୁ ଦେଖାଯିବ, ତାହା ହିଁ ଦେଖନ୍ତୁ ଏ ପ୍ରୋସେସ୍ରେ ରହିଅଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ହାଇକୋର୍ଟର ଭର୍ଡ଼ିକ୍ଟ ଆସିନି, ସେଥିପାଇଁ ବିଳମ୍ବ ହେଉଛି। ମୁଁ ରଖନ୍ତୁ ଅଳ୍ପ କିଛି ଦିନ ମଧ୍ୟରେ ଏହି ସପ୍ତାହ ସୁଦ୍ଧା ଆସିଯିବ ବୋଲି ସମସ୍ତଙ୍କର ଆଶା ରହିଅଛି, ୱେଟ୍ କରନ୍ତୁ, କିଛି ଦିନ ୱେଟ୍ ହିଁ କରିବାକୁ ପଡ଼ିବ, କାହିଁକିନା ହାଇକୋର୍ଟର ଭର୍ଡ଼ିକ୍ଟ କେବେ ଆସିବ କାହାକୁ ମଧ୍ୟ ଜଣାନାହିଁ, ତାକୁ ସମସ୍ତେ ୱେଟ୍ କରିଛନ୍ତି। ଏବଂ ସରକାରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତ କାର୍ଯ୍ୟ ଶେଷ ହୋଇ ସାରିଅଛି, ଏ ବର୍ତ୍ତମାନ ଫାଇନାଲିଷ୍ଟ ଆସିବ ଏବଂ କାଉନ୍ସିଲିଂ ପ୍ରୋସେସ୍ ଆଗକୁ ବଢ଼ିବ, ସେଥିପାଇଁ ଧୈର୍ଯ୍ୟ ସହ ଏଇ ଅଳ୍ପ କିଛି ଦିନ ୱେଟ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କ ପାଇଁ ଖୁସି ଖବର ଆସିଯିବ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଆପଣମାନେ ସିଲେକ୍ସନ୍ ହୋଇଛନ୍ତି, ମେରିଟ୍ରେ ଆସିଛନ୍ତି, ନିଶ୍ଚୟ ଆପଣଙ୍କର ଚାକିରି ହେବ। ବିଳମ୍ବ ହେଉଛି ହାଇକୋର୍ଟ କେସ୍ ପାଇଁ ହିଁ ବିଳମ୍ବ ହେଉଅଛି, କିନ୍ତୁ ଭର୍ଡ଼ିକ୍ଟ ଆସିବ ଏବଂ ଏଇ ଇଲେକ୍ସନ୍ର କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ସୁନିଶ୍ଚିତ ହୋଇଯାଆନ୍ତୁ ସିଲେକ୍ସନ୍ ଯେଉଁ ପ୍ରୋସେସ୍ ରହିଛି ଏହା ଶେଷ ହେବ ଏବଂ ଜଏନିଂ ମଧ୍ୟ ଯଥାଶୀଘ୍ର ଶେଷ ହେବାକୁ ଯାଉଛି। ମନେ ରଖନ୍ତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ନିଶ୍ଚୟ ଆପଣମାନେ ସ୍କୁଲରେ ଜଏନିଂ କରିସାରିଥିବେ। ଯେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି କିପରି କ୍ୟାନସେଲ୍ ହୋଇଯାଆନ୍ତା, ଆମେ ପୁଣି ଥରେ ଏକ୍ଜାମ୍ ଦେଇ ଚାକିରି କରିବାକୁ ତାଙ୍କର ମଧ୍ୟ ଇଚ୍ଛା ରହିଛି, କିନ୍ତୁ ତାହା କେବେ ମଧ୍ୟ ସମ୍ଭବ ନୁହେଁ। ଥରେ ଏକ୍ଜାମ୍ ହୁଏ,
ତାପରେ ଦେଖନ୍ତୁ ଆପଣ ଯଦି ଏକ୍ଜାମରେ କୌଣସି ତ୍ରୁଟି ରହେ ତାହେଲେ ହିଁ ବା କ୍ୱେଶ୍ଚିନ୍ ପେପର ଯଦି ଲିକ୍ ହୁଏ ସେପରି କୌଣସି ହୁଏ ତାହେଲେ ଏକ୍ଜାମ କ୍ୟାନସେଲ୍ ହୋଇଥାଏ। ଏଥିରେ ସେପରି କୌଣସି ଏଇ 20,000 ଯେଉଁ ଭ୍ୟାକେନ୍ସି ଆସିଥିଲା ଜୁନିୟର ଟିଚର୍ର ସେଥିରେ କୌଣସି ଅସୁବିଧା ହୋଇନାହିଁ ଏବଂ କେସ୍ ମଧ୍ୟ କରାଯାଉଛି ଆପଣଙ୍କର 20K ଭ୍ୟାକେନ୍ସି ପୂରଣ କରାଯାଉ ଏବଂ ମେରିଟ୍ ଏବଂ ପ୍ରିଫରେନ୍ସକୁ ନେଇ ହିଁ କେସ୍ କରାଯାଉଛି। ୱେଟ୍ କରନ୍ତୁ, କିଛି ଦିନ ମଧ୍ୟରେ ଭର୍ତ୍ତିକୁ ଆସିବ, ଆପଣଙ୍କର ଜଏନିଂ ପ୍ରୋସେସ୍ ମଧ୍ୟ ଶେଷ ହେବାକୁ ଯାଉଛି। ଏଇ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।